ଦକ୍ଷିଣ ନରସିଂହପୁର ପଞ୍ଚାୟତର ରବି ଚାଷ ପାଇଁ ଡାଲି ଜାତୀୟ ବିହନ ବଣ୍ଟନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅନ୍ତର୍ଗତ ଦକ୍ଷିଣ ନରସିଂହପୁର ପଞ୍ଚାୟତରେ ଆଜି ଚାଷୀମାନଙ୍କୁ ଚାଷ କରିବା ପାଇଁ ଉନ୍ନତ କିସମର ବିହନ ଯଥା ମୁଗ, ସୋରିଷ, ମାଣ୍ଡିଆ ଆଦି ସରକାରଙ୍କ ତରଫରୁ ମାଗଣାରେ ବଣ୍ଟନ କରାଯାଇଛି। ଏହି ଚାଷ କରିବା ଦ୍ୱାରା ଚାଷୀର ଆୟ ଦ୍ୱିଗୁଣିତ ହେବା ସହ ତାଙ୍କର ଅର୍ଥନୀତି ସୁଦୃଢ଼ ହେବ। ତେଣୁ ପଞ୍ଚାୟତର ଭେଉ ନରୋତ୍ତମ ଦାସ, ପଞ୍ଚାୟତର ନିର୍ବାହୀ ସୁକାନ୍ତ କୁମାର ନାୟକ, ସରପଞ୍ଚ ଅଶୋକ କୁମାର ଜେନା, ସମିତି ସଭ୍ୟା ପଦ୍ମଜା କାନୁନଙ୍କ, ୱାର୍ଡ ସଭ୍ୟ ସଭ୍ୟଙ୍କ ଉପସ୍ଥିତିରେ ପଞ୍ଚାୟତରେ ଥିବା ଚାଷୀମାନଙ୍କୁ ବିହନ ପ୍ରଦାନ କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।